ବର୍ତ୍ତମାନ ତମ ପାଖ ଦଳକ ଭିତରେ ମୁଁ ହଉଛି ମୂର୍ଖ ଲୋକ। ମୁଁ କହିଲି ମୁଖ୍ୟ ଲୋକ। ଫୁଲ ପୁରା କର ଦେଖିକି ଯୋଉଟା ଭଲ ଗୋପାଳ ଯାହା ବି ହଉ ଚୁପ ହେଇ ବସି ମୁଁ ଦାସଟା କରିବି। ତମେ ଯେତେବେଳେ ଫୋନ କଲ ମୋ ଘରକୁ ମୋ ସ୍ତ୍ରୀ ଉଠେଇଲା ମୁଁ ନଥିଲି କହିଲେ ମୁଁ ଯେତେବେଳେ ଘରକୁ ପହଞ୍ଚିଲି ମୋ ସ୍ତ୍ରୀ କହିଲା ଯେ ସାର୍ ଫୋନ କରିଥିଲେ ପାଲା ଅଛି ଜଗତସିଂହପୁରରେ 3 ଦିନ। ମୋ ସ୍ତ୍ରୀ କଥାରେ ମୁଁ ଆଇଛି। ମୋ ସ୍ତ୍ରୀ କାନ୍ଥରେ 3ଟା ଗାର କାଟିଛି 3 ଦିନ ପାଲା। ତେବେ ମତେ ଦୋକାନ ଦେଇ ହାର କଲା। ତେବେ ସବୁ ମାନେ ହଉଛି 5 ମତେ ଆରେ କାନ୍ଦୁଛୁ କାହିଁକି? আমি তো পালা গাইনি পয়সা মতে কে দেব? ମୁଁ ବୁଝିଲି ତୋ ଦୁଃଖ। ତାଙ୍କର ବି 6 ଜଣ ନିଏ ନା ତା ହାତୀ ଗୋଟା ଖାତା। ସେ ବି 6 ଜଣ ଆସୁଛନ୍ତି। ଆମେ ଗାଳ କରିବି। ଜଲ୍ଦି ମତେ ଦୁଃଖ କରୁଛୁ ତାହେଲେ ବ୍ୟାଗ ନେଇ ଆସି ବସିବୁ। ସେମିତି ଯିବି ମୋ ହାତ ଧରିବ କହିଲ କର୍ଣ୍ଣ ବାବୁ ମୁଁ ତ ହାତ ଧରି ପାରିବି କର୍ଣ୍ଣ ବାବୁ। ତମକୁ ମତୁରୁ ବାହାର କଲି ସେଥିପାଇଁ ମୁଁ ତମ ହାତ ଧରୁଛି ମତୁକୁ ଆପମନ କରୁଛି ହାତ ଧରି ଭୁଲ ମାରିଲା ପରେ ତୁ ଆସିବୁ। ଫୁଲ ଭିଡ ହେଇପାରିବନି ହାତ ଧରିବ ତମ ବୋସେଇ ମୁଁ ଯଦି ପ୍ରକୃତ ରଘୁ ପୁଅ ହେଇଦେବି ମୁଁ ଯଦି ପ୍ରକୃତ ମୋ ପାଗଲେ ପୁଅ ହେଇଦେବି ଏମିତି ମାଦ ହବ ତ ଅବସ୍ଥା ସାଙ୍ଗିତ କଣ ଭାବୁ ଗଣେଶ ପୂଜା ଆଇଥିଲେ ମା ତମେ ଜାଣିଥିଲେ କି କହିଲେ ଗଣେଶ ପୂଜାରେ ଯଦି ତୋର କଣ ହେଇଯିବ ତୁ ପିଲା ଛୁଆ ମୋ ଉପରେ ଦାୟିତ୍ୱ ମାନେ ଚିନ୍ତା କରିବେ ମୋ ଦ୍ୱାରା ବସିବି ମୁଁ ତ ହାତଟାକୁ ଧରିବି ଏତେ ବଡ ସମାଲୋଚନା କହିଲା ମୁଁ ଗାୟକ ଶିକ୍ଷିତ ଗାୟକ ମୁଁ ହାତ ଧରିବି ତାମାନେ ତୁ ଠକିଲୁ ଚିଟିଂ ତ ମୁଁ ତମକୁ ଚାକିରି କଲି କୁଣ୍ଡା ମାନେ କାଳିଆ